ଚୀନା ସୈନ୍ୟଙ୍କ ମଧ୍ୟରେ ବିଭେଦ ପାଇଁ ଚୀନର ଉଦ୍ୟମ। ଚୀନ ଚକ୍ରାନ୍ତ ପଣ୍ଡ କରିବ ଭାରତ। ଦେଶକୁ ଏକାଠି କେତେ ଅନୁଷ୍ଠାନ ଧରି ରଖିଛନ୍ତି ତା ମଧ୍ୟରେ ସୈନ୍ୟବାହିନୀ ପ୍ରଧାନ। ଭାରତୀୟ ସୈନ୍ୟବାହିନୀକୁ ଦୁର୍ବଳ କରିବାକୁ ପାକିସ୍ତାନ ଓ ଚୀନ କରୁଛନ୍ତି ଚକ୍ରାନ୍ତ। ଭାରତୀୟ ସୈନ୍ୟଙ୍କ ପ୍ରଧାନ ସ୍ତମ୍ଭ ଶିଖ ଓ ଗୁର୍ଖାମାନଙ୍କ ଆନୁଗତ୍ୟକୁ ଲୋପ କରିବାକୁ ଚୀନର ଷଡ଼ଯନ୍ତ୍ର ଉପରେ ଭାରତ ରଖିଛି ନଜର। ଏହି ଚିନ୍ତାଧାରାରେ ପ୍ରଭାବିତ ହୋଇ ପାକିସ୍ତାନ ଖାଲିସ୍ତାନ ଆନ୍ଦୋଳନକୁ ସାହାଯ୍ୟ ଓ ପ୍ରୋତ୍ସାହନ ପ୍ରଦାନ କରୁଥିଲା। ଚୀନ ମଧ୍ୟ ଏହି ବିଚାରଧାରାରେ ବିଶ୍ୱାସୀ। ଖାଲିସ୍ତାନ ଆନ୍ଦୋଳନ ଫଳପ୍ରଦ ନ ହେବା ପରେ ବର୍ତ୍ତମାନ ଭାରତ ବିରୋଧୀ ଦେଶ ଦ୍ୱୟଙ୍କର ଗୁର୍ଖା ବାହିନୀ ଉପରେ ନଜର ପଡ଼ିଛି। ଗଲା କେତେମାସ ହେଲା ଲଦାଖ ଅଞ୍ଚଳରେ ଭାରତୀୟ ଓ ଚୀନ ସୈନ୍ୟ ମୁହାଁମୁହିଁ ହୋଇଛନ୍ତି। ଗଲୱାନ ଉପତ୍ୟକାରେ ଉଭୟ ସୈନ୍ୟ ବାହିନୀର ସମିତି ସଂଘର୍ଷରେ ଭାରତ ପକ୍ଷରୁ ଗୁର୍ଖାମାନେ ମଧ୍ୟ ଯୁଦ୍ଧ କରିଥିଲେ। ଚୀନ ଏଥିରେ ଉତ୍କ୍ଷିପ୍ତ ହୋଇ ଭାରତୀୟ ସେନାରେ ନେପାଳ ଗୁର୍ଖାମାନେ ଯୋଗ ଦେବାକୁ କାହିଁକି ଯାଉଛନ୍ତି ତାହାର ସାମାଜିକ ଓ ଅର୍ଥନୈତିକ କାରଣ ଖୋଜି ବାହାର କରିବାକୁ ଗବେଷଣା ଆରମ୍ଭ କରିଛନ୍ତି। ଗୁର୍ଖା ସୈନ୍ୟଙ୍କ ମନରେ ବିଷ ମଞ୍ଜି ବୁଣିବାକୁ ପ୍ରୟାସ କରୁଛି। ଭାରତୀୟ ସେନାରେ ବର୍ତ୍ତମାନ 39 ବାଟାଲିୟନରେ 40,000 ଗୁର୍ଖା କାର୍ଯ୍ୟରତ ଅଛନ୍ତି। ଏହା ବ୍ୟତୀତ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଅଧୀନ ଆସାମ ରାଇଫଲ୍ସରେ 25,000 ଗୁର୍ଖା କାମ କରନ୍ତି। ନେପାଳରେ 79,000 ଅବସରପ୍ରାପ୍ତ ସୈନ୍ୟ, 11,000 ବିଧବା, ଆସାମ ରାଇଫଲ୍ସରେ 17,000 ପେନ୍ସନ୍ଭୋଗୀ ଅଛନ୍ତି। ଭାରତ ସରକାର ଗୁର୍ଖା ପେନ୍ସନ୍ଭୋଗୀଙ୍କ ପିଛା ବାର୍ଷିକ 1,200 କୋଟି ଟଙ୍କା ଖର୍ଚ୍ଚ କରନ୍ତି। ନେପାଳ ଗ୍ରାମାଞ୍ଚଳରେ ଭାରତୀୟ ସେନାରେ ଯୋଗ ଦେବାଟା ଏକ ବିରାଟ ସଫଳତା ବୋଲି ବିବେଚିତ ହୁଏ ଓ ନିଯୁକ୍ତି ନିମନ୍ତେ ବହୁ ଲୋକ ଦରଖାସ୍ତ କରନ୍ତି। ଭାରତରେ ପ୍ରତିବର୍ଷ 1,300 ସୈନ୍ୟ ନିଯୁକ୍ତି ନିମନ୍ତେ 1,000 ସଂଖ୍ୟାରେ ଦରଖାସ୍ତ ଆସେ। ନେପାଳରେ ନିଜର 92,000 ସୈନ୍ୟ ଅଛନ୍ତି ଓ ପ୍ରତିବର୍ଷ ପ୍ରାୟ 3,000 ନୂତନ ନିଯୁକ୍ତି ହୁଏ। ଭାରତୀୟ ସୈନ୍ୟ ବାହିନୀରେ ବିଜୟ କୁମାର ରାଓ୍ୱତ ପ୍ରଥମ କରି 1955ରେ ଲେଫ୍ଟନାଣ୍ଟ କର୍ଣ୍ଣଲ ପଦ ହଂକଂଠାରେ ପ୍ରାପ୍ତ ହୋଇଥିଲେ। ଭାରତ ସେନାବାହିନୀରେ ବହୁ ସଂଖ୍ୟାର ବରିଷ୍ଠ ଗୁର୍ଖା ଅଫିସର ଅଛନ୍ତି ଓ ଗୁର୍ଖା ରେଜିମେଣ୍ଟରେ ଫିଲ୍ଡ ମାର୍ଶାଲ ମାନକେସା, ଜେନେରାଲ ବିପିନ ରାଓ୍ୱତଙ୍କ ସମେତ 3 ଜଣ ଭାରତରେ ପ୍ରଧାନ ସେନାପତି କାର୍ଯ୍ୟ କରିଥିଲେ। ଭାରତୀୟ ସେନାରେ ଗୁର୍ଖାଙ୍କ ଉପସ୍ଥିତ ବହୁ ପୁରାତନ। ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ନେପାଳ ମଧ୍ୟରେ ଯୁଦ୍ଧରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଜୟଯୁକ୍ତ ହେଲେ ମଧ୍ୟ କମ୍ପାନୀର ବହୁ ସୈନ୍ୟ ପ୍ରାଣ ହରାଇଥିଲେ। ଗୁର୍ଖାମାନଙ୍କ ବିରୁଦ୍ଧରେ ପ୍ରଭାବିତ ହୋଇ ଶାନ୍ତି ଚୁକ୍ତିରେ ଗୁର୍ଖାମାନଙ୍କୁ କମ୍ପାନୀ ସେନାରେ ଯୋଗ ଦେବାକୁ ଅନୁମତି ଦେବାକୁ ନେପାଳ ରାଜାଙ୍କୁ ଅନୁରୋଧ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି। ହ୍ୟାଲୋ ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ପିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।